ଆପଣ କେବେ ଭାବିଛନ୍ତି କି ଯେତେବେଳେ ଆମ ସରକାରଙ୍କ ପାଖରେ ନୋଟ ଚାପିବାର ମେସିନ୍ ଅଛି ତେବେ ସେମାନେ କାହିଁକି ଅସୀମ ଟଙ୍କା ଚାପି ସମସ୍ତଙ୍କୁ ଧନୀ କରି ଦେଉନାହାନ୍ତି? ତ ଦେଖନ୍ତୁ, ମନେ କରନ୍ତୁ ଗୋଟିଏ ଦେଶରେ ମାତ୍ର 5 ଜଣ ଲୋକ ରହୁଛନ୍ତି। କାହା ପାଖରେ 50 ଟଙ୍କା, କାହା ପାଖରେ 10 ଟଙ୍କା, କାହା ପାଖରେ 20, 5, 1 ଟଙ୍କା ଅଛି ଏବଂ ଗୋଟିଏ ଦୋକାନ ଅଛି ଯେଉଁଠି ଗୋଟିଏ ଆଳୁର ଦାମ 10 ଟଙ୍କା ଅଛି। ଯାହାର ଯେତିକି ଦରକାର ସିଏ ସେତିକି କିଣୁଛି, ଆଉ ଯିଏ ନେଇ ପାରୁନାହିଁ କିମ୍ବା ଯାହାର ଦରକାର ନାହିଁ ସେ କିଣୁନାହିଁ। ଏବେ ହଠାତ୍ ସରକାର ଭାବିଲେ ଯେ ସମସ୍ତଙ୍କୁ ଧନୀ କରିଦେବା ଆଉ ସମସ୍ତଙ୍କୁ 1 କୋଟି ଟଙ୍କା ଦେଇଦେଲେ। ଏବେ ସମସ୍ତେ ଧନୀ, ଅର୍ଥାତ୍ ଏବେ ସମସ୍ତେ ଆଳୁ କିଣିବାକୁ ଆସିବେ ଏବଂ ବହୁତ ପରିମାଣରେ ଆଳୁ କିଣିବେ। କିନ୍ତୁ କଥାଟି ହେଉଛି ଆଳୁର ମାତ୍ରା ବା ଉତ୍ପାଦନ ତ ବଢି ନାହିଁ, ତା ପୂର୍ବ ପରି ସେତିକି ହିଁ ଅଛି। ଏହା ଦ୍ୱାରା ବଜାରରେ ଆଳୁର ଡିମାଣ୍ଡ ଅନେକ ଗୁଣ ବଢିଯିବ। ଫଳରେ ସେହି ଆଳୁର ମୂଲ୍ୟ ଏତେ ବଢିଯିବ ଯେ ତାର କୌଣସି ସୀମା ରହିବ ନାହିଁ। କଣ ବୁଝିପାରିଲେନି? ଆସନ୍ତୁ ପୁଣି ଥରେ ଭଲ ଭାବରେ ବୁଝିବା। ମନେ କରନ୍ତୁ ତୁମକୁ ଏହି ପାଣି ବୋଟଲ ବିକ୍ରି କରିବାର ଅଛି। ତୁମେ ଏହାର ମୂଲ୍ୟ 10 ଟଙ୍କା ଲଗାଇଲ, ତେଣୁ 1000 ଲୋକ କିଣିବାକୁ ଆସିଲେ। ତୁମେ ତ ସମସ୍ତଙ୍କୁ ବୋଟଲ ଦେଇପାରିବ ନାହିଁ, ତେଣୁ ତୁମେ ମୂଲ୍ୟ ବଢାଇ 500 ଟଙ୍କା କରିଦେଲ। ଏବେ କେବଳ 10 ଜଣ ବାକି ରହିଲେ। ପୁଣି ତୁମେ ମୂଲ୍ୟ 1000 ଟଙ୍କା କରିଦେଲ। ଏବେ କେବଳ ଜଣେ ହିଁ ବାକି ରହିଲା। ତୁମେ ଏହି ବୋଟଲ ତାକୁ ହିଁ ଦବ। ଯେପରି ଏହି ବୋଟଲର ମୂଲ୍ୟ ବଢିଲା, ସେହିପରି ଆଳୁର ମୂଲ୍ୟ ମଧ୍ୟ ବଢିଲା ଏବଂ ଗୋଟିଏ ସମୟ ପରେ ଗୋଟିଏ ଆଳୁର ଦାମ ଲକ୍ଷ ଲକ୍ଷ ଟଙ୍କା ହେଇଯିବ। ଅର୍ଥାତ୍ ଯେତେବେଳେ ପ୍ରଥମେ ଟଙ୍କା କମ ଥିଲା ତ ଦାମ କମ ଥିଲା, ଏବେ ଟଙ୍କା ବଢିଗଲା ତ ଦାମ ବି ବଢିଗଲା। ଏମିତି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଭିଡିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ଭିଡିଓକୁ ଲାଇକ୍ ସେୟାର କରନ୍ତୁ।